हेलो दोस्त, हेलो दोस्त, कैसे हैं आप लोग? मैं भी अच्छा हूँ, आप लोग कैसे हैं? ଦେଖନ୍ତୁ ସମୁଦ୍ର କେତେ ସୁନ୍ଦର ଭାବରେ ଦେଖାଯାଉଛି। ବୋଟରେ ଆମର କାମ ବର୍ତ୍ତମାନ ସରିଯାଇଛି। ସବୁ ଏବେ ନିଜ ନିଜ ସିଟ୍ରେ ବର୍ତ୍ତମାନ ବିଶ୍ରାମ କରୁଛନ୍ତି। ଭାଇ ଆମର ଏଠି ଜାଲ, ଭଉଁରୀ ଜାଲ ଝୁଲୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ଆମର ବସିକି ଝୁଲୁଛନ୍ତି। ମଉସା ଆମର କ'ଣ କରୁଛନ୍ତି ଦେଖିବା। ମଉସା ଆମର ଏଠି ମାଛ ଯୋଗାଡ଼ୁଛନ୍ତି। ଆମର ବର୍ତ୍ତମାନ ଭାତ ହେଇସାରିଛି। ଏଠି ଭାତ ହାଣ୍ଡି ରଖିଛନ୍ତି କଡ଼େଇରେ। ତରକାରୀ କ'ଣ କରୁଛନ୍ତି ଦେଖିବା। ଆମର ଏଠି ତରକାରୀ, ସାଧା ତରକାରୀ ବର୍ତ୍ତମାନ ହେବାକୁ ଆସିଲାଣି। ଆଉ କିଛି ସମୟ ପରେ ଆମର ମାଛ ରନ୍ଧାଯିବ। ଦେଖନ୍ତୁ, ମଉସା ଆମ ବର୍ତ୍ତମାନ ମାଛ ଯୋଗାଡ଼ୁଛନ୍ତି। ଆମର ସବୁ ଷ୍ଟାଫ୍ ସବୁ ଶୋଇଛନ୍ତି। ଦେଖନ୍ତୁ, ଆମର କାଳିଆ ବାବୁ ଏଠି ଫ୍ରି ଫାୟାର ଖେଳୁଛନ୍ତି ଶୋଇକି। ଆଉ ମଣ୍ଟୁ ବାବୁ ଆମର ସେ ମୋବାଇଲରେ ଦେଖୁଛନ୍ତି। ମାମୁଁ ଆମର ଏଠି ତାଙ୍କର ଶୋଇଛନ୍ତି। ଦେଖନ୍ତୁ, ସବୁ ନିଜ ନିଜ ସିଟ୍ରେ ଶୋଇଛନ୍ତି କେମିତି। ଇଏ ତଳ ସିଟ୍, ଏଇଟା ଉପର ସିଟ୍। ଉପର ସିଟ୍ରେ ବର୍ତ୍ତମାନ କେହି ନାହାନ୍ତି। ଆମର ଭୀମା ଏଠି ଷ୍ଟେରିଂ କତିରେ ବସିଛନ୍ତି, ବୋଟ୍ ଚଲାଉଛନ୍ତି। ଆମ ଡ୍ରାଇଭର ଶୋଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ସମୁଦ୍ର। ମୁଁ ବି ସମୁଦ୍ର ଭିତରେ ଅଛି। ମଉସା ଆମର ମାଛ କଟା ସରିଯାଇଛି। ଏ ମାଛ ଫ୍ରାଏ କରିବେ। ଆମର ଜାଲ ବର୍ତ୍ତମାନ ପଡ଼ିଛି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର ଜାଲ ଉଠିବ ଉଠିବ ଜାଲ ଏଇ ରସି ସାହାଯ୍ୟରେ ଆମର ଜାଲ ପାଣି ଭିତରେ ଅଛି। ଏ ରସି ଉଠା ହେଲେ ଜାଲ ଉଠିବ। ମଉସା କ'ଣ କରିବେ, ଭଜା ଝୋଳ ନା ନା କଞ୍ଚା ଝୋଳ? ମଉସା, ଆମର ଭଜା ଝୋଳ ହବ ନା କଞ୍ଚା ଝୋଳ ହବ? ଭଜା ଝୋଳ। କେମିତି କ'ଣ ପ୍ରୋସେସ୍? ଆମର ଇଞ୍ଜିନ ପାଣିରେ ଆମର ମଉସା ମାଛ ଦେଉଛନ୍ତି। ଭଲ ଭାବରେ ମାଛ ସଫା କରୁଛନ୍ତି। ଏ ଲୁଣି ପାଣିରେ ବର୍ତ୍ତମାନ ମାଛ ସଫା କରୁଛନ୍ତି। ତାପରେ ମିଠା ପାଣିରେ ନେଇକି ସଫା କରିବେ, ଭଲସେ ଧୋଇବେ। ଭାଇ ଆମର ଏଠି ଜାଲ ଯୋଡ଼ିବାରେ ବ୍ୟସ୍ତ ଅଛେ, କିଛି କହୁନାହାନ୍ତି ଭାଇ ଆମର। ଭାଇ, କ'ଣ କିଛି କହିବେ? ଜାଲ କେଭଳି କ'ଣ ଯୋଡ଼ୁଛନ୍ତି ତା ବିଷୟରେ ଟିକେ କୁହନ୍ତୁ। ଭାଇ, କେତେ ଦିନ ଲାଗିବ ଏଇ ଜାଲ ଯୋଡ଼ା? କେତେ ଦିନ? 10 ଦିନ? 10 ଦିନ ଲାଗେ ଏଇ ଜାଲଟା? ଦେଖନ୍ତୁ, ନୂଆ ଜାଲ କିଣା ହେଇକି ଆସୁଛି। ଭଉଁରୀ ଜାଲ ବନା ହେଉଛି। ଏ କଟା ହେଇକି ଯୋଡ଼ା ଟୁକୁଡ଼ା ଟୁକୁଡ଼ା ହେଇକି ଯୋଡ଼ାଯିବ ଭଉଁରୀ ଜାଲ ପୋଖରୀରେ ପକାଇବା ପାଇଁ। ଆମ ସମୁଦ୍ର ଭିତରେ ଦେଖନ୍ତୁ। ଦେଖନ୍ତୁ ସମୁଦ୍ର କୂଳ କେତେ ସୁନ୍ଦର।